ଗଲାଟା ଆକୁଷ୍ଟିକ 2006ରୁ ସେଇଟା ତ ଆପଣ ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ହେଲା, ଯେନ୍ଟା ଆପଣ କରୋନା ଆସିଲା, କରୋନା ବେଲେ ତାର ଟିକେ ପ୍ରୋଗ୍ରାମ ଫୋଗ୍ରାମ ନେଇ ହେଇଗଲା। ଇଏ ପ୍ରୋଗ୍ରାମ ପାଇଁ ଟିକେ ବହୁତ ଇଣ୍ଟରେଷ୍ଟେଡ୍, ଆଉ ସେଥିରୁ ଟିକେ ତାର ଟିକେ ଡିପ୍ରେସ୍ ହେଲା। ତାପରେ ବହୁତ ସମୟରେ ହିରୋଇନ୍ ଲାଗି ଟ୍ରାଏଲ୍ ବି କରୁଥିଲା, ହିରୋଇନ୍ ଟ୍ରାଏଲ୍ରେ ଟିକେ ଡିପ୍ରେସ୍ ହେଇଗଲା ବେଶୀ। ତାପରେ ସିଏ ମନେ ମନେ ଗୋଟେ ନେଇଯାଇଛି ଡିସିଜନ୍, ଆଉ ସେଇଟା ତ ଆମକୁ ଆଉ ଜଣାନି। ଶ୍ରୀକ୍ଷେତ୍ର ଯିବ, ଯେହେତୁ 2014ରେ ଇଏ ଶ୍ରୀକ୍ଷେତ୍ର କୁଇନ୍ ହେଇଥିଲା, ଆମେ ବର୍ତ୍ତମାନ ବି କୁଇନ୍ରେ ଯିବା ଶ୍ରୀକ୍ଷେତ୍ର।